ଯେତେ କଠିନ ପରିସ୍ଥିତି ଆସୁନା କାହିଁକି ତୁମର କାମ ଜାରି ରଖ। ଯେତେ କଠିନ ପରିସ୍ଥିତିର ସାମ୍ନା କରିବ, ଜୀବନରେ ଯେତେ କଷ୍ଟ ସହିବ, ସେତେ ହିଁ ଅଧିକ ସଫଳତା ତୁମେ ଅବଶ୍ୟ ପାଇବ। ବେଳେବେଳେ କିଛି ଏମିତି ପରିସ୍ଥିତି ଆସେ ଯେଉଁଠାରେ ତୁମକୁ ଲାଗେ କି ବାବା ମୋର କିଛି ଦୋଷ ନାହିଁ, ତଥାପି ମୋତେ ଏସବୁ କାହିଁକି ସହିବାକୁ ପଡ଼ୁଛି। ତେଣୁ ହଁ ପିଲାମାନେ, ବେଳେବେଳେ ଏପରି ପରିସ୍ଥିତି ମୁଁ ସୃଷ୍ଟି କରିଥାଏ ଯେଉଁଠାରେ ତୁମକୁ ବିନା କୌଣସି ଭୁଲ ପାଇଁ କଷ୍ଟ ସହିବାକୁ ପଡ଼ିଥାଏ। କିନ୍ତୁ ତାହା ଏଥିପାଇଁ କରିଥାଏ ଯାହାଦ୍ୱାରା ତୁମକୁ ଜୀବନରେ କିଛି ଶିକ୍ଷା ମିଳୁ, ଯାହା ତୁମକୁ ସାରା ଜୀବନ ଏକ ଶକ୍ତିଶାଳୀ ବ୍ୟକ୍ତି ରୂପେ ଗଢ଼ି ତୋଳିବ। କେବଳ ତୁମେ ଏବଂ ମୁଁ ଏହା ଜାଣନ୍ତି କି ତୁମେ ନିଃସ୍ୱାର୍ଥପର ଭାବରେ ଭଲ କାର୍ଯ୍ୟ କରୁଛ। ସେଥିପାଇଁ ଯେତେବେଳେ ତୁମେ ମୋ ସହିତ ଅଛ ଏବଂ ମୁଁ ତୁମ ସହିତ ଅଛି, ତେବେ କେହି ବି ତୁମର କିମ୍ବା ତୁମ ପରିବାରର କୌଣସି କ୍ଷତି କରିପାରିବେ ନାହିଁ। ଦୁନିଆକୁ ଯାହା କରିବାର ଅଛି ତାହା କରିବାକୁ ଦିଅ। ମୁଁ ତୁମ ସହିତ ଅଛି, ସେଥିପାଇଁ ଖୁସି ହୁଅ ଏବଂ ଖୁବ୍ ହସ। ମୋର ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ, ଜୟ ସାଇ ରାମ।